ଓଡ଼ିଶାରେ ତ ବେଳେବେଳେ ସବୁବେଳେ ଗୋଟେ ଗୋଟେ ଭିଡ଼ିଓ ଭାଇରାଲ୍ ହୁଏ। ଏବେ ଗୋଟେ ରିସେଣ୍ଟଲି ଗୋଟେ ଭିଡ଼ିଓ ବହୁତ ଭାଇରାଲ୍ ହେଉଛି। ଗୋଟେ ଝିଅ କଦର୍ଯ୍ୟ କଥାବାର୍ତ୍ତା କରିଛି, ପୁରୁଷମାନଙ୍କ ଉପରକୁ ଆଙ୍ଗୁଠି ଉଠେଇଛି ଆଉ ମହିଳାମାନଙ୍କ ଉପରକୁ ବି ଆଙ୍ଗୁଠି ଉଠେଇଛି। ତ ଏମିତିଆ ଝିଅର ବାପା ମା କେଉଁ ଭଳିଆ, ସେ ଝିଅ କେଉଁ ଭଳିଆ? ଏ ଝିଅ କେବଳ ଓଡ଼ିଶାରେ ନୁହଁ, ସାରା ପୃଥିବୀରେ ବି ଏମିତିଆ ଝିଅ ଜନ୍ମ ହେବା ବହୁତ ଖରାପ। ଏମାନେ ସମାଜ ପାଇଁ ଏତେ କଳଙ୍କିତ, ୟାଠାରୁ ବେଶୀ କଳଙ୍କିତ ହେଉଛନ୍ତି କିଛିଟା ମିଡ଼ିଆ। ମିଡ଼ିଆ ଦେଖ, ଟିଭିରେ ସେମାନେ ସତ ଘଟଣା ଦେଖାଉଛନ୍ତି, ଏମିତି ବି ନ୍ୟୁଜ୍ ଦେଖାଉନାହାନ୍ତି। ଆଉ କିଛିଟା ମିଡ଼ିଆ ଏଇ ୟୁଟ୍ୟୁବରେ ଏମିତି ଲେଖୁଛନ୍ତି, ଏମିତି ଟିଆର୍ ପାଇଁ ଫେସବୁକ୍, ୟୁଟ୍ୟୁବରେ ଏମିତି ଭିଡ଼ିଓ ଛାଡ଼ୁଛନ୍ତି। ତମେ ଦେଖୁଛ ଗୋଟେ ଝିଅ ଖରାପ ଭିଡ଼ିଓ କରୁଛି, ତମେ ତା ପାଖକୁ ବାରମ୍ବାର ଯାଉଛ କାହିଁ? ତା ତ ଘର ଦୁଆରରେ ବସୁଛ କାହିଁ? ସେ କ'ଣ କହୁଛି, ସେଇଟାକୁ ଭିଡ଼ିଓ କରୁଛ କାହିଁକି? ଏ ନ୍ୟୁଜ୍ ଚ୍ୟାନେଲ୍ ଏତେ ବଦମାସ ଆଉ ସେ ଝିଅ ଏତେ ବଦମାସ। ଏଇଭଳିଆ ଲୋକଙ୍କ ଠାରୁ ବହୁତ ଦୂରେ ରହିବା କଥା। ଏମାନେ ଆମ ଦେଶ ପାଇଁ ଗୋଟେ ଗୋଟେ କଳଙ୍କ। ଆଉ ଏଭଳିଆ ଝିଅ କେଉଁ ଲେବୁଲ୍ର, ଆପଣମାନେ ତା ଭିଡ଼ିଓରୁ ଜାଣିପାରିବେ।